ମୋର ସମସ୍ତ ଭ୍ୟୁଅର ମାନଙ୍କୁ ନମସ୍କାର। ଆଜିର ଭିଡିଓରେ ଆମେ ଜାଣିବା ବଲିଞ୍ଜର ବ୍ୟାଣ୍ଡ କେମିତି ଆପଣ ଟ୍ରେଡ୍ କରିବେ। ତ ମୋଷ୍ଟଲି ଆପଣ ଥମ୍ବନେଲରୁ ଜାଣିପାରୁଥିବେ ଯେ ସବୁ ଷ୍ଟ୍ରାଟେଜିର କିଛି ନା କିଛି ଆକ୍ୟୁରେସି ପରସେଣ୍ଟେଜ ଥାଏ। ତ ପରସେଣ୍ଟେଜଟା ଏମିତି ନୁହଁ ଯେ ମାନେ ମନକୁ ମନ ଆପଣ ଡିସାଇଡ୍ କରିଦେବେ। ତ ପରସେଣ୍ଟେଜର ମିନିଂ କ'ଣ ଯେ ସବୁ ଷ୍ଟ୍ରାଟେଜି ସବୁବେଳେ ଠିକ୍ ହବନି। ତ ଆମକୁ ଯେତିକି ଠିକ୍ ହବ ସେତିକି ଭିତରେ ଠିକ୍ ସେ ବାହାରିବାର ଅଛି। ଆଉ ଯେବେ ଲସ୍ ପରସେଣ୍ଟେଜ ହବ ସପୋଜ 20% ହବନି, ସେଇ 20% ଟାଇମରେ କେତେ କମ ଲସ୍ ଆମେ ଦେଇପାରିବା ତାପରେ ଯାଇକି ଆମେ ୱିନର ହବା। ନହେଲେ ଆମେ ଗୋଟେ ଷ୍ଟ୍ରାଟେଜି ପରେ ଆଉ ଗୋଟେ ଷ୍ଟ୍ରାଟେଜି ଆପ୍ଲାଏ କରୁଥିବା କିନ୍ତୁ କିଛି ବି ବେନିଫିଟ ପାଇପାରିବାନି। ତ ଟ୍ରେଡିଂ ମୋଷ୍ଟଲି ସାଇକୋଲୋଜିକାଲ ଗେମ୍, ଠିକ ଅଛି। କିଛି ବହୁତ ଲକ୍ଷ ଲକ୍ଷ ଷ୍ଟ୍ରାଟେଜି ଅଛି, ଆପଣ ଯେକୌଣସି ଷ୍ଟ୍ରାଟେଜି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ନିଜର ସାଇକୋଲୋଜି ଆପଣ ମ୍ୟାଚ୍ ନ କରିପାରିବେ ଟ୍ରେଡିଂ ସହିତ ସେଇ ଚାର୍ଟ ସହିତ, ତାହେଲେ ଆପଣ କେବେ ବି ପ୍ରଫିଟେବଲ ହେଇପାରିବେ ନାହିଁ। ତ ଆଜିର ଷ୍ଟ୍ରାଟେଜି ହେଲା ସିମ୍ପଲ, ବହୁତ ସିମ୍ପଲ ବଲିଞ୍ଜର ବ୍ୟାଣ୍ଡ। ତ ବଲିଞ୍ଜର ବ୍ୟାଣ୍ଡ ଆପଣ କେମିତି ଆଡ୍ କରିବେ, ସବୁ ଯେକୌଣସି ସଫ୍ଟୱେୟାର ଆପଣ ଯାଆନ୍ତୁ, ସେଥିରେ ବି ମାରିଦେବେ ତ ସେକେଣ୍ଡରେ ଏଠି ଅଛି ବଲିଞ୍ଜର ବ୍ୟାଣ୍ଡ, ସେ ଏଠି କେଉଁଠି ଥିବ। ଆଉ ଗୋଟେ ହେଲା ଯଦି ଆପଣ ବି ମାରିଦେବେ ତାହେଲେ ଆପଣଙ୍କୁ ଇଜିଲି ବଲିଞ୍ଜର ବ୍ୟାଣ୍ଡସ୍ ମିଳିଯିବ। ତ ତାପରେ କ୍ଲିକ୍ କଲେ ଆପଣଙ୍କୁ ଆସିଗଲା ବଲିଞ୍ଜର ବ୍ୟାଣ୍ଡସର ଇଣ୍ଡିକେଟର। ତ ଇଣ୍ଡିକେଟରର ମତଲବ ମାନେ ମୁଁ ୟା ଦେହରେ ଦୁଇଟା ୟୁଜ୍ କରୁଛି। ଗୋଟେ ହେଲା RSI ହିୟର ବଟମରେ, ସେଇଟା ବି ସେ ଆପଣଙ୍କୁ ଇଣ୍ଡିକେଟରରେ ହିଁ ମିଳିଯିବ। ଆପଣ ଯଦି ଚେକ୍ କରିବେ ରିଲେଟିଭ୍ ଷ୍ଟ୍ରେଂଥ ଇଣ୍ଡେକ୍ସ ହେଲା RSI। ତ RSIର ମୋଷ୍ଟଲି ମୁଁ ରଖିଛି 60 ଆଉ 40। ଠିକ୍ ଅଛି, ତ 60 ମାନେ ଅପର ଲିମିଟ୍, 40ଟା ମୋର ଷ୍ଟ୍ରେଂଥର ଲୋୟର ଲିମିଟ୍। ଆଉ ମୁଁ 200 EMA ବି ମୋଷ୍ଟଲି ୟୁଜ୍ କରେ। ତ 200 EMA ବହୁତ ହେଲ୍ପ କରେ, ମାନେ ଯେତେବେଳେ ବୁଲିଶ ଅଛି ବେଶୀ କି କମ୍ ବୁଲିଶ ଅଛି, ତ ସେ ସବୁ ଇଣ୍ଡିକେଟରଟା ମାର୍କ କରି ରଖିଥାଏ। ତ ଆଜିର ଚାର୍ଟରେ ମୁଁ ରଖିଛି ଚୋଲା ଫାଇନାନ୍ସ, ଓକେ, ଆଣ୍ଡ ଟାଇମ୍ ଫ୍ରେମ୍ ରଖିଛି 5 ମିନିଟ୍। ତ ଆପଣ ଟ୍ରାଏ କରିବେ 5 କି 3ରେ କରିବା ପାଇଁ ଇଣ୍ଟ୍ରାଡେ। 15 କଲେ ଆହୁରି ବହୁତ ଭଲ, କିନ୍ତୁ 5 ମିନିଟ୍ସ ବେଷ୍ଟ। ଠିକ୍ ଅଛି, ତ ଚୋଲା ଫାଇନାନ୍ସରେ ଟେଷ୍ଟ କରିବା। ଏଇଟା ଆପଣ ଯେକୌଣସି ମତଲବ ଯେକୌଣସି ଆପଣ ଷ୍ଟକ୍ରେ କରିପାରିବେ, ଅପସନରେ ବି କରିପାରିବେ। କିନ୍ତୁ ଫର୍ଷ୍ଟ ଅପସନକୁ ଯିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ପ୍ଲିଜ୍ ପ୍ରାକ୍ଟିସ୍ କରନ୍ତୁ ଫର୍ଷ୍ଟ ଷ୍ଟକ୍ରେ, କାରଣ ଅପସନ୍ ବହୁତ ଭୋଲାଟାଇଲ୍। ଆପଣ କ୍ୱିକଲି ନ ବାହାରି ପାରିଲେ ଆପଣଙ୍କର ସବୁବେଳେ ହିଁ ଲସ୍ ହେବ। ଯଦି ବି ଲସ୍ ନ ହୁଏ, ଆପଣ ଯଦି 4 ଦିନ ପ୍ରଫିଟ୍ କରିବେ, ଆପଣ ଗୋଟେ ଦିନ ସବୁତକ ଲସ୍ ଦେଇଦେବେ, ସବୁତକ ପ୍ରଫିଟ୍ ଲସ୍ରେ ହିଁ ପଳେଇବ। ତ ମଣ୍ଡେ ଟୁ ଥର୍ସଡେ ଆପଣ ଇନକମ୍ କରିଥିବେ, ଫ୍ରାଇଡେ ସବୁ ଦେଇଦେବେ, ତ ଓଭରଅଲ୍ ମନ୍ଥ ଏଣ୍ଡରେ ଆପଣ ଲସ୍ରେ ହିଁ ରହିବେ। ସୋ ପ୍ଲିଜ୍ ପ୍ରାକ୍ଟିସ୍ କରନ୍ତୁ, ବ୍ୟାକ୍ ଟେଷ୍ଟ କରନ୍ତୁ, ତାପରେ ଯାଇକି ଆପଣ ଟ୍ରେଡ୍ ନେବେ। ତ ଷ୍ଟ୍ରାଟେଜି ଉପରକୁ ଆସିଯିବା। ମୁଁ ତିନିଟାକ ଇଣ୍ଡିକେଟର ପକାଇ ଦେଇଛି, ଏମାନଙ୍କୁ ଆପଣ ୟୁଜ୍ କଲେ ବେଟର୍। RSI ଆଉ 200 EMA ଆପଣ ଯଦି ୟୁଜ୍ ନ କରିବେ ତାହେଲେ ବି ବେଟର୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଫର୍ଷ୍ଟ ଷ୍ଟ୍ରାଟେଜି ହେଲା 10-15 ମିନିଟ୍ସ ଆପଣ ଛାଡ଼ି ଦିଅନ୍ତୁ, ମାର୍କେଟକୁ ଷ୍ଟାର୍ଟ ହେବାକୁ ଦିଅନ୍ତୁ। ବହୁତ ଟାଇମ୍ ପଡ଼ିଛି, ଏଠୁ ପୁରା ଏଠା ଯାଏଁ ପଡ଼ିଛି, ଠିକ୍ ଅଛି। ତ ମୁଁ 10ଥର ବର୍ତ୍ତମାନ ଚାର୍ଟ ଖୋଲିଛି। 10th 11th 12th ଯାହା ବି ଆସିବ ଆମେ କଣ୍ଟିନ୍ୟୁଅସ୍ କିଛି ଦିନ ଦେଖିବା। ତ ଫର୍ଷ୍ଟ ଷ୍ଟେପ୍ ହେଲା ଯେ ଆପଣ ୱେଟ୍ କରିବେ, ଫାର୍ଷ୍ଟ 15-20 ମିନିଟ୍ସ ଛାଡ଼ିଦେବେ ମାର୍କେଟକୁ ସେଟ୍ ହେବାକୁ। ତ ଆପଣ ବଲିଞ୍ଜର ବ୍ୟାଣ୍ଡର ଦେଖିପାରିବେ, ଏଇଟା ହେଲା ଅପର ବ୍ୟାଣ୍ଡ, ଏଇଟା ହେଲା ମିଡିଲ୍ ବ୍ୟାଣ୍ଡ, ଯେଉଁଟାକି ସିମ୍ପଲ୍ ମୁଭିଂ ଆଭରେଜ 20 EMAର। ଆପଣ ଦେଖିପାରୁଥିବେ 20 ଲେଖା ହେଇଛି ନା, ତ ସେଇଟା ହେଲା 20, ଆଉ ଏଇଟା ହେଲା ଲୋୟର ବ୍ୟାଣ୍ଡ। ତ ମୋଷ୍ଟଲି ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦ୍ୱାରା କାଲକୁଲେଟେଡ୍। ଆମକୁ ଜାଣିବାର ନାହିଁ କି ଆ ଭିତରେ କ'ଣ ଫର୍ମୁଲା ୟୁଜ୍ ହେଇଛି, କିଛି ଆବଶ୍ୟକତା ନାହିଁ। ଆମେ ଏତିକି ଜାଣି ରଖିବା ଯେ ଏଇଟା ଅପର ବ୍ୟାଣ୍ଡ, ଏଇଟା ମିଡିଲ୍ ବ୍ୟାଣ୍ଡ, ଏଇଟା ଲୋୟର ବ୍ୟାଣ୍ଡ, ଠିକ୍ ଅଛି। ତ ଯେତେବେଳେ ଲୋୟର ବ୍ୟାଣ୍ଡ କି ଅପର ବ୍ୟାଣ୍ଡକୁ ପ୍ରାଇସ୍ ଟଚ୍ କରେ, ପ୍ରାଇସ୍ ମାନେ ଏଇ ଚାର୍ଟ, ଠିକ୍ ଅଛି। ତ ଏଇ ଚାର୍ଟ ଯେତେବେଳେ ଆପଣ ଟଚ୍ କରେ ଅପର ଆଉ ଲୋୟର, ତାର ଗୋଟେ ମତଲବ ମାନେ ତାର ଗୋଟେ କର୍ତ୍ତବ୍ୟ ଯେ ସେ ପୁଣି ବ୍ୟାକ୍ କରିବ ତାର ଅରେଞ୍ଜ କଲର ବ୍ୟାଣ୍ଡ ହ୍ୱିଚ୍ ଇଜ୍ ସିମ୍ପଲ୍ ମୁଭିଂ ଆଭରେଜ ଅର୍ ମିଡିଲ୍ ବ୍ୟାଣ୍ଡ, ଠିକ୍ ଅଛି। ତ ସିଏ ଏଠି ଟଚ୍ କଲେ ଏଠିକି ଯେମିତି ହେଲେ ରିଟର୍ନ କରିବାକୁ ଚେଷ୍ଟା କରିବ, ତାପରେ ଉପରେ ଟଚ୍ କଲେ ପୁଣି ଏଠିକି ରିଟର୍ନ କରିବାକୁ ଚେଷ୍ଟା କରିବ, ହେଲା। ଆଉ ଗୋଟେ ଜିନିଷ ଏହାର ବଲିଞ୍ଜର ବ୍ୟାଣ୍ଡର ଖାସିୟତ ହେଲା, ମାନେ ବିଶେଷତ୍ୱ ହେଲା ଯେ ଯେତେବେଳେ ଏଇଟା ନ୍ୟାରୋ ଥିବ ରେଞ୍ଜଟା, ସେତେବେଳେ ଆପଣ ଭାବିବେ ଏଇଟା ରେଞ୍ଜ ବାଉଣ୍ଡ। ଯେତେବେଳେ ଏଇଟା ବବୁଲ ଭଳିଆ ଏମିତି ଓପନ୍ ହେଇଯିବ,
ଆପଣ ଭାବିବେ ଏଇଟା ଟିକେ ଟ୍ରେଣ୍ଡିଂ ହେଲା। ତ ଆପଣ ଦେଖିପାରୁଥିବେ ଏଠି ବବଲ୍ ହେଇଛି, ଏଠି ବବଲ୍ ହେଇଛି, ଏଠି ନ୍ୟାରୋ ହେଇଛି। ତ ଏଇଟା ହେଲା ରେଞ୍ଜ ବାଉଣ୍ଡ। ଠିକ୍ ଅଛି। ତ ବର୍ତ୍ତମାନ ଆସିଯିବା ନେକ୍ସଟ ଷ୍ଟେପ୍ ଷ୍ଟ୍ରାଟେଜିର। ଫାଷ୍ଟ ବଲିଞ୍ଜର ବ୍ୟାଣ୍ଡ ବିଷୟରେ ଜାଣିଗଲେ, ନେକ୍ସଟ ଷ୍ଟେପ୍ ହେଲା ଷ୍ଟ୍ରାଟେଜିର ହେଲା ଏତକ ଇଗ୍ନୋର କରନ୍ତୁ, ଏତକ ଆପଣ ପଛରେ ବ୍ୟାକ୍ ଟେଷ୍ଟ କରିଦେବେ। ତ ଯେତେବେଳେ ବାହାରେ କ୍ଲୋଜ୍ ହେଇଥିବ, ଲୋଅର ବ୍ୟାଣ୍ଡ ବାହାରେ କ୍ଲୋଜ୍ ହେଇଥିବ, ତ ବର୍ତ୍ତମାନ ଆପଣ ଏ 5 ମିନିଟ୍ସ ଦେଖିପାରୁଥିବେ ବାହାରେ କ୍ଲୋଜ୍ ହେଇଛି। ତ ଆପଣ ଅପେକ୍ଷା କରିବେ ଯେ କେତେବେଳେ ଭିତରେ କ୍ଲୋଜ୍ ହେବ। ବହୁତ ଭିତରେ, ବହୁତ ପାଖରେ ବି ହେଲେ ଚଳିବ। ତ ଯେତେବେଳେ ଭିତରେ କ୍ଲୋଜ୍ ହେବ ତାର ହାଇ ମାର୍କ କରିବେ। ତ ବର୍ତ୍ତମାନ ଆପଣ ଯଦି ଏଠି ଦେଖିବେ, ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆପଣ ଦେଖିବେ ଭିତରେ କ୍ଲୋଜ୍ ହେଲା, ତା ହାଇ ହେଲା ଏଇଟା। ତ ପୁଣି ବାହାରେ କ୍ଲୋଜ୍ ହେଇଗଲା, ତ ହାଇ ବ୍ରେକ୍ ହେଇନି। ତ ପୁଣି ଥରେ ବାହାରେ କ୍ଲୋଜ୍ ହେଇ ପୁଣି ଭିତରେ କ୍ଲୋଜ୍ ହେଲା, ଏଟା ହେଲା ହାଇ। ଓକେ। ତ ଏଇ ହାଇ ବ୍ରେକ୍ ହେଲେ ଆମର ଏଣ୍ଟ୍ରି। ଫର୍ଷ୍ଟ ଟାର୍ଗେଟ୍ ହେଲା ଏଇଟା, जो ऑरेंज कलर मिडिल बैंड से फर्स्ट टारगेट। कारण मैं आपको प्रथम कही रखी जितेबाला से अपर बैंड कि लोअर बैंड टच कर सार तार गोटे कर्तव्य है सी मिडिल बैंड को रिटर्न कर। तो बर्तमान रिटर्न कला, तो आप ये आराम से सेल करेंगे। आप ट्रेलिंग भी जब शिखते केमती आप माने प्रॉफिट को ट्रेल करेंगे, लॉस कमे पारे या फिर प्रॉफिट बुकिंग भी करेंगे, किसी परसेंटेज शेयर कर। तो आप से सब स्ट्राटेजी आप जहाँ शिखिथे अप्लाई करेंगे। मु बस बॉलिंजर बैंड विषय कहवाई भिडियोटी बनई। तो यहाँ है गोटे। सेकेंड स्ट्राटेजी है जितेबाला अपर बैंड टच करुच्ची कि बाहर क्लोज होची, पुणी से भितर क्लोज होगा चेष्टा कर। तो जो टच कर पुणी भितर भी क्लोज हम, राइट। तो जितेबाला से तले सेल करेंगे। आपन टार्गेट रहा यहाँ। तो फर्स्ट है मिडिल बैंड टार्गेट। जदि मिडिल बैंड तले क्लोज होटे वेट करेंगे, से जमती लोअर बैंड टच कर। तो तार एग्जांपल वर्तमान देखिदबा जे अपर बैंड रे केमिति आपण ट्रेड नेबे। तो ये वर्तमान देखंतु ये अपर बैंड ऊपर क्लोज है। तो जमती आम ये करते लोअर बैंड रे, सेमती अपर बैंड ऊपर क्लोज है। वर्तमान भितर क्लोज होगा को चेष्टा करछि, किंतु या लो ब्रेक है। बर्तमान यहाँ भितर क्लोज है, या लो ब्रेक है। आप ये बाहर पड़े। तो आप कहे एत स्मॉल स्मॉल प्रॉफिट पाई मु रिस्क नेबी कि नेबिनी। तो जमती गोटे भाविया पड़ो। तो आपण एमती नुह जे सबू ट्रेड करेंगे, सबू ट्रेड करें। जिते सिग्नल दौर पर डे 1 मिनिट हो 5 मिनिट्स हो सबू सिग्नल ट्रेड करें। आपणकर टोटाल 2 to 3 ट्रेड्स हवा दरकार गोटे दिन है। तो जदि दुईटा प्रॉफिट होची, फास्ट प्रॉफिट होची देन अटेम्प्ट करेंगे नेक्स्ट प्रॉफिट पे। जदि भी रही पारे भल। जदि फास्ट लॉस होची ताले आपण अटेम्प्ट करेंगे नेक्स्ट प्रॉफिट करने। जदि दुईटा लॉस होची देन ट्रेड क्लोज। ठीक अच्छे। आपण कंटिन्यूअस ट्रेड नेबेनी, नले बहुत भूल साइकोलॉजी आपनकर क्रिएट हम, आप जीति पारे। तो फर्स्ट स्ट्रैटेजी लोअर बैंड रे कहली, सेकंड स्ट्रैटेजी अपर बैंड रे कहली, थर्ड है जितेबाला तले टच कर जाइथिबो तापर ऊपर मिडिल बैंड ऊपर ही क्लोज हम। मिडिल बैंड ऊपर क्लोज हेले आपन को कौन हम, आपन गोटे मिलगला स्टॉप लॉस दबार माध्यम। एठी जेमती स्टॉप लॉस दबार माध्यम होची, आपन एठी नेले तो आपनकर स्विंग लो कि पूरा लो। तो आपन जदि पूरा एग्रेसिव तले आपन एठा जाय रहबे। तो थर्ड है जितेबाला तले टच कर जाइथिबो, तो बर्तमान आपन देखिबे तले टच करछि, एठी भी तले टच करछि। ठीक अच्छे। तो जो तले टच कर माने लोअर बैंड रे टच कर आउ मिडिल बैंड ऊपर क्लोज हम। तो आप या ऊपर भी नहीं पारे। कहीं नेबे कारण आपन गोटे स्टॉप लॉस दबार गोटे माध्यम मिलगला, गोटे कैंडल स्टिक मिलगला, जोटा कि आप से कैंडल टाक यूज करके आप एसएल दे पारे। ठीक अच्छे। यहाँ आपंकर एसएल। तो या तले जो क्लोज हम कि तले जो ट्रेड करिया स्टार्ट कर क्रॉस कर बाहर पारे। तो से दृष्टि को रखिक आप मिडिल भी नहीं पारे। तो मिडिल नेले थर्ड स्ट्रेटेजी। तो जो आपंकर भल प्रॉफिट हम जदि आप चेक करूँ जे 200 EMA एठी क्रॉस कला, एठी आरएसआई भी माने 60 उपरको अच्छी। तो आपको बहुत बहुत माने भल रिजल्ट मिल पार। तो सिमिलरली जो तले क्लोज हम मिडिल बैंड रो, आप तले सेल करेंगे लोअर बैंड टारगेट पाई।
ସେତେବେଳେ ଆପଣଙ୍କୁ ବି ଭଲ ମିଳିପାରିବ। ସେତେବେଳେ ଆପଣ RSI ଚେକ୍ କରିବେ 40 ପାଖାପାଖି ଥିବ। ଫର ଏକ୍ସାମ୍ପଲ ଏଠି ତଳେ କ୍ଲୋଜ କଲା, ତ ଆପଣ ଯଦି ଏଠି ଏଣ୍ଟ୍ରି କରିବେ ତ ଆପଣ ଯଦି ଏଠି ଏଣ୍ଟ୍ରି କରିବେ ତ ଆପଣଙ୍କୁ ଷ୍ଟପ୍ ଲସ୍ ଦବାର ଗୋଟେ ମିଳିଗଲା କ୍ୟାଣ୍ଡେଲ ପ୍ୟାଟର୍ନ। ତ ଆପଣ ଏତକ ଷ୍ଟପ୍ ଲସ୍ ରେ ରଖିବେ। ତ ଆପଣ ୱେଟ୍ କରିବେ, ଯେତେବେଳେ ଦେଖିବେ 40 ତଳକୁ ଚାଲିଲା ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଏଠି ଆହୁରି ବି ଭଲ ରେଜଲ୍ଟ କାହିଁକି ମିଳିଲା, କାରଣ 200 EMA ବ୍ରେକ୍ ହେଲା 5 ମିନିଟ୍ କ୍ୟାଣ୍ଡେଲ ପାଇଁ। ଠିକ ଅଛି। ତ ତ ଏଇଟା ହେଲା ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ଯୋଉଥିରେ ଆପଣ ବହୁତ କିଛି ପ୍ରଫିଟ୍ କ୍ୟାପଚର କରିପାରିବେ। ତ ଆପଣ ଯଦି ସେମିତି ଚେକ୍ କରିବେ ଯେ ମାନେ କେତେ ପ୍ରଫିଟ୍ ହଉଛି କଣ, ଫର ଏକ୍ସାମ୍ପଲ ଆପଣ ଏଠି ଚେକ୍ କରନ୍ତୁ। ଏଇଟା ହେଲା ଆପଣଙ୍କ ଷ୍ଟପ୍ ଲସ୍, ଏଇଟା ଯାଇଛି ଏଠା ଯାଏ। ଆପଣ ମୁଁ କହୁନି ଯେ ଆପଣ ପୁରା ଟପ୍ ଯାଏ ରହିପାରିବେ, ଆପଣ ଯୋଉଠି ବି ବିକନ୍ତୁ ଆପଣଙ୍କର ତ ପ୍ରଫିଟ୍ ହଉଛି ରାଇଟ୍। ତ 3 ଟାଇମ୍ସ ଯାଇଛି, ତାମାନେ ଆପଣ 1 ରୁପିସ୍ ଲଗେଇକି ଟଙ୍କାଟି ଲଗେଇକି ଆପଣ 3 ଟଙ୍କା ପାଇପାରୁଛନ୍ତି ରାଇଟ୍। ତ ଏଠି ଆପଣ ସେ ଯେଉଁ 3 ଟଙ୍କା ପାଇଥିବେ ଯେମିତି ହେଲେ ତା ଦେହରୁ ଟଙ୍କା ତ କେଉଁଠି ନା କେଉଁଠି ଆପଣ ଦେଇଦେବେ। ଠିକ୍ ଅଛି। ଏଠି ଦେଖନ୍ତୁ ଭିତରେ କ୍ଲୋଜ୍ ହେବ, ଭିତରେ କ୍ଲୋଜ୍ ହେଲା ପରେ ଆପଣ ଏଠି ସେଲିଂ ମୋଡ଼ରେ ରହିଲେ। ତ ସେଲିଂ ମୋଡ଼ରେ ରହିଲେ ଆପଣ ଯଦି ଷ୍ଟପ୍ ଲସ୍ ଯାଇକି ଏଠି ଅଛି, ଆପଣ ଯଦି ଷ୍ଟପ୍ ଲସ୍ ନ ଦେଇଥିବେ ଯେମିତି ହେଲେ ଆପଣ ଏଠି ପ୍ରଫିଟ୍ ହେଇଥିବ। ନହେଲେ ଆପଣ ଯଦି ଏଠି ସ୍ମଲ୍ ପ୍ରଫିଟ୍ ନେଇକି ଏଇଠୁ ଏତିକି ବାହାରି ପାରିଥିବେ। ଠିକ୍ ଅଛି। ତ ଏଠି ଆପଣ ଏମିତି ଦେଖନ୍ତୁ ଆପଣଙ୍କର ସର୍ଟ ପୋଜିସନ୍ ଲଙ୍ଗ ପୋଜିସନ୍ ଏଠି ହେଇଛି, ସର୍ଟ ପୋଜିସନ୍ ଏଠି ହେଇଛି। ତ ସର୍ଟ ପୋଜିସନ୍ ମୁଁ ଯଦି କ୍ୟାପଚର କରିବି, ଏଇଟା ହେଲା ମୋ ସୁଇଙ୍ଗ ହାଇ କି ଆପଣ ଏଠି ରେଡ୍ କ୍ୟାଣ୍ଡେଲ ରଖିପାରନ୍ତି, ସୁଇଙ୍ଗରେ ବି ରଖିପାରନ୍ତି, ଯୋଉଠି ରଖୁଛନ୍ତି ରଖନ୍ତୁ। ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ପଇସା ଆପଣ ଦେଇପାରିବେ। ତ ଏଠି ଭିତରେ ଆକ୍ଚୁଆଲି କ୍ଲୋଜ୍ ହେବାକୁ ଲାଗିଛି ରାଇଟ୍। ତ ଭିତରେ କ୍ଲୋଜ୍ ହେଲା ମାନେ ଆମେ କ୍ୱିକଲି ଚେଷ୍ଟା କରିବା ବାହାରି ପାରିବାକୁ। ଆମର ଦରକାର ନାହିଁ ଏତକ ପଏଣ୍ଟସ୍ କ୍ୟାପଚର କରିବା କି ଖାଇବା ରାଇଟ୍। ତ ମୁଁ ଏତେ ସମୟ ରହିପାରିବିନି, ଆପଣଙ୍କୁ ଏଇଠି ହିଁ କେଉଁଠି ଏକ୍ସିଟ୍ ମାରିବାକୁ ପଡ଼ିବ। ତ ଦିସ୍ ଇଜ୍ ଅଲସୋ 3 ଟାଇମ୍ସ। ଠିକ୍ ଅଛି, ଏଇଟା ବି ଆପଣଙ୍କୁ 3 ଟାଇମ୍ସ ମିଳିଗଲା। ତ ବହୁତ ମାନେ ସିମ୍ପଲ୍ ଷ୍ଟ୍ରାଟେଜି ଅଛି, କିନ୍ତୁ ଡିପେଣ୍ଡ କରେ ଆପଣ କେତେ ସମୟ ହୋଲ୍ଡ କରିପାରୁଛନ୍ତି ଆଉ ଠିକ୍ସେ। ଆଉ ଯଦି ଆପଣ ଜାଣିଛନ୍ତି କି କେମିତି ମୁଁ ଟ୍ରେଲ୍ କରିପାରିବି, ମୋର ଲସ୍ କମେଇ ପାରିବି ଆଉ ପ୍ରଫିଟ୍ ଆଉ ବଢ଼େଇ ପାରିବି, ତାହେଲେ ବହୁତ ବଢ଼ିଆ। ତ ଆପଣ ଏଇଟା ଏଠି ବିକିପାରିବେ, କାରଣ ଏଠି ଭିତରେ କ୍ଲୋଜ୍ ହେବାକୁ ଷ୍ଟାର୍ଟ କଲା। ତ ଏଠି ବି 3 ଟାଇମ୍ସ। ତ ଏମିତି ବହୁତ ଭଲ ଭଲ ଟ୍ରେଡ୍ ଆସିବ। ଆଉ ଯେତେବେଳେ ଆପଣଙ୍କର ଲସ୍ ହେବ, ବହୁତ ଛୋଟ ଲସ୍ ହେବ। କାହିଁକି ଛୋଟ ଲସ୍ ହେବ, କାରଣ ଆମେ ଟାର୍ଗେଟ୍ ରଖୁଛେ ଗୋଟିଏ କ୍ୟାଣ୍ଡେଲ। ଆମ ଲସ୍ ହେଲା ଗୋଟିଏ କ୍ୟାଣ୍ଡେଲ, ଆମ ପ୍ରଫିଟ୍ ନେଇକି ଗୋଟିଏ କ୍ୟାଣ୍ଡେଲ। ଆଚ୍ଛା ଗୋଟିଏ କ୍ୟାଣ୍ଡେଲ ହେଇଗଲା, ପ୍ରଫିଟ୍ ହେଇଗଲା, ବାହାରି ପଡ଼। ଗୋଟେ କ୍ୟାଣ୍ଡେଲ ହେଇଗଲା, ପ୍ରଫିଟ୍ ହେଇଗଲା, ବାହାରି ପଡ଼। ଆମର ସେମିତି ନାହିଁ ଷ୍ଟ୍ରାଟେଜି କି ଆମେ ଗୋଟେ କ୍ୟାଣ୍ଡେଲରେ ବାହାରି ପଡ଼ିବା, କିନ୍ତୁ ଲସ୍ ଆମେ ରଖୁଛୁ 1 କ୍ୟାଣ୍ଡେଲ। ସି ଏଠି ଉପରେ ଟଚ୍ କଲା, ଟଚ୍ କରି ଭିତରେ କ୍ଲୋଜ୍ ହେଲା, ତ ମୋର ଏଇଟା ହେଇଗଲା ଷ୍ଟପ୍ ଲସ୍। ତ ଏଠି ଭିତରେ କ୍ଲୋଜ୍ ହେଲା, ବାହାର କ୍ଲୋଜ୍ ହେଇକି ଭିତରେ କ୍ଲୋଜ୍ ହେଲା, ଲୋୟର ବ୍ୟାଣ୍ଡଟା ଏଇଟା। ତ ଲୋୟର ବ୍ୟାଣ୍ଡରେ କ'ଣ ହେବ, ଯଦି ଗ୍ରୀନ୍ କ୍ୟାଣ୍ଡେଲ ହେବ ତା ଉପରେ ମୁଁ ନେବି। ତ ବର୍ତ୍ତମାନ ଦେଖନ୍ତୁ ଏଇଟା ଗୋଟେ ଷ୍ଟପ୍ ଲସ୍ଟା ମୁଁ ଦେଇଥିବି। କାହିଁକି ଦେଇଛି, କାରଣ ଯଦି ବି ଏଠି ମୁଁ ନେଇଯାଇଥିବି ବଳାରେ ଏ ହାଇରେ, ତାହେଲେ ମୁଁ ଏଇଠି ବାହାରି ପଡ଼ିଥିବି। ତ ମୁଁ କେତେ ଲସ୍ ଦେଲି, ବହୁତ ଛୋଟଟେ ଦେଲି। ତ ମୁଁ ଯେତେବେଳେ ପ୍ରଫିଟ୍ ଗ୍ରାଫ୍ କରୁଛି, ଭଲ ଗ୍ରାଫ୍ କରୁଛି, ଯେତେବେଳେ ପ୍ରଫିଟ୍ ଗ୍ରାଫ୍ କରୁଛି, ଭଲ ଗ୍ରାଫ୍ କରୁଛି, ଦେଖନ୍ତୁ 333। କିନ୍ତୁ ଯେତେବେଳେ ଲସ୍ ଦେଉଛି ଗୋଟିଏ ସ୍ମଲ୍ କ୍ୟାଣ୍ଡେଲ ଦେଉଛି। ତ ଆପଣ ସେଇଟାକୁ ଚେକ୍ କରିକି ପ୍ଲିଜ୍ ଟ୍ରେଡ୍ ନିଅନ୍ତୁ, ସବୁବେଳେ ପ୍ରଫିଟେବଲ୍ ରହିବେ। ତ ମେନ୍ ଥିଙ୍ଗ ହେଲା ଟ୍ରେଡର୍ର ସାଇକୋଲୋଜି। ଷ୍ଟ୍ରାଟେଜି ବହୁତ ଅଛି, ବହୁତ ମେ ବି 3 lakhs 5 lakhs ମୁଁ ବି ଜାଣିନି କେତେ ଅଛି। ତ କେତେବେଳେ ଆପଣ ୱିନ୍ ହେବେ, ଯେତେବେଳେ ଆପଣଙ୍କର ଗୋଟିଏ ଷ୍ଟ୍ରାଟେଜିକୁ ଆପଣ ମାଷ୍ଟର କରିବେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି, ଆପଣ ପ୍ଲିଜ୍ ବ୍ୟାକ୍ ଟେଷ୍ଟ କରନ୍ତୁ, ଫ୍ରଣ୍ଟ ଟେଷ୍ଟ କରନ୍ତୁ, ମାନେ ଲାଇଭ୍ ଟେଷ୍ଟ କରନ୍ତୁ। ଲାଇଭ୍ ଟେଷ୍ଟ କଲା ପରେ ପ୍ରଥମେ ଗୋଟେ ଲଟ୍ରେ ଲାଇଭ୍ କରନ୍ତୁ 1 କ୍ୱାଣ୍ଟିଟି, ତାପରେ 5 କି 10। ଠିକ୍ ଅଛି, ତାପରେ ଯାଇକି 50 କି 100 ଆପଣ ଯିବେ। ତ ଫାର୍ଷ୍ଟ ଯଦି ଆପଣ ପଳେଇବେ ପୁରା ଉଡ଼ିକି, ହଁ ହଁ, ତ ଆପଣ ଯେମିତି ହେଲେ ଏଇ ଷ୍ଟ୍ରାଟେଜି ଛାଡ଼ିକି ପୁଣି ଆଉ କେଉଁ ଷ୍ଟ୍ରାଟେଜି ଧରିବେ। ତ ଏମିତି ବହୁତ ଷ୍ଟ୍ରାଟେଜିରେ ବହୁତ ପଇସା ୟୁଜ୍ ହେବ। ତ ପ୍ଲିଜ୍ ବି କେୟାରଫୁଲ୍। ଠିକ୍ ଅଛି। ଆଉ ଯଦି ବି ଆପଣଙ୍କର କିଏ ଆଡ଼ଭାଇଜର୍ ଅଛନ୍ତି, ପ୍ଲିଜ୍ କନସଲ୍ଟ କରିକି ହିଁ ବହୁତ ହେଭି ଆମାଉଣ୍ଟ ଲଗାନ୍ତୁ। ଅଳ୍ପ ଆମାଉଣ୍ଟରେ କିଛି ଅସୁବିଧା ନାହିଁ, ଆପଣ ତା ରିସ୍କ ନେଇପାରିବେ। କିନ୍ତୁ ହେଭି ଆମାଉଣ୍ଟ ପୂର୍ବରୁ ଆପଣ ପ୍ଲିଜ୍ ଚେକ୍ କରନ୍ତୁ କି ଆପଣ ଟ୍ରେଡ଼ିଂ କରିବେ କି ଇନଭେଷ୍ଟ କରିବେ। ଠିକ୍ ଅଛି। ମୋ ବଲିଞ୍ଜର ବ୍ୟାଣ୍ଡ ବିଷୟରେ କିଛି ନା କିଛି କହିବାର ଥିଲା ଟିକେ, ତ ମୁଁ କହିଦେଲି। ତ ନେକ୍ସଟ ଭିଡ଼ିଓରେ ମୁଁ ୟାର ଲାଇଭ୍ ଯେମିତି ହେଲେ ଆପଣଙ୍କୁ ଦେଖେଇବି ଯେ ମୁଁ କେମିତି ଲାଇଭ୍ କରୁଛି, ଆଉ ସେଇ ଟାଇମ୍ରେ ମାଇଣ୍ଡ ସେଟ୍ କ'ଣ ରଖୁଛି ମୋର, ଯେ କେତେ ପରସେଣ୍ଟେଜ୍ ମୁଁ ଖାଇପାରିବି ପ୍ରଫିଟ୍ ଆଉ କି ଲସ୍। ତ ଲସ୍ ବି ଦେଖେଇବି, ଯେମିତି ହେଲେ ଯଦି ଲସ୍ ଦେଲା ଷ୍ଟ୍ରାଟେଜି, ତାହେଲେ ଯେମିତି ହେଲେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।
प्लीज़ जदि आपको ठीक लगुच चैनल को सब्सक्राइब लाइक करूँ वीडियो को लाइक करूँ थैंक यू।